Hello, hello. Hey, bang, come here. Hi, hello. Jay Johar. Apan manku samastanku. Siva TV YouTube channel re swagat. Ason dekhma. Gute ajir nua video. ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଅତାବିରା ଥାନା ଖରମୁଣ୍ଡା ପଞ୍ଚାୟତର ଘନଘାଟି ଗାଁରେ ଫେମସ୍ ମକର ମେଳା, ଯେନ୍ଟାକି ପାହାଡ଼ ଉପରେ ହେସି ଯାତ୍ରା। ସେନ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟମାନେ ଦେଖ୍ବାର୍ ଲାଗି ମିଲ୍ସି ଜଙ୍ଗଲେ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରକେ ପଳେଇ ଆସିଲୁନ। ଏଟା ଦେଖିପାରୁଥିବେ ଲୋକମାନେ ଦେଖିଗଲାଟା ଫେରୁଛନ୍ ଆଉ ଯାଉଛନ୍ ଭି। ତ ଆମେ ବି ଯିମା ସେ ଜାଗାକେ ଯେନ୍ ଜାଗାନ ପୂଜା ହଉଛେ। ଚାଲ ଦେଖମା କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗାମାନେ ଅଛେ। ଆଉ ଯେନ୍ ଜାଗାରେ ପୂଜାଟା ହଉଛେ ସେଟା ଘୁଗୁରାଖୋଲ କହେସନ୍। ପାହାଡ଼ ଉପରକେ କିଛି ଗାଡ଼ି ମଟର ଯାଇ ନା ପାରେ, ସେଥିର୍ ଲାଗି ସମସ୍ତେ ଚାଲି ଚାଲି ଯାଏସନ୍। ଏଇଟା ଦେଖ ଫେରୁଛନ୍ ଏମାନେ, ଦିନର 10-11 ବଜେନୁ ଯାଇଥିଲେ, ବର୍ତ୍ତମାନ ଏମାନେ ଫେରୁଛନ୍। ତ ଆମେ ବି ଯୋଉ ଲୋକଙ୍କର କେନ୍ତା ଭିଡ଼ ଅଛି ସେ ଜାଗା ନ ଦେଖମା। ସବୁ ବର୍ଷ ତ ଭିଡ଼ ବହୁତଟି ହେସନ୍। ତ ଚାଲ ଯେନ୍ ମାନେ ଆମର ଚ୍ୟାନେଲକେ ନୂଆ କରିଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକେ ପୁରା ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିବା ଲାଗି ନା ଭୁଲିବେ। ତ ଚାଲ
ପଳିଆ ଆସିଲେ ନ ପାସ୍କେ ଆରେ ମନିଆ ଯେ ଭିଡ ରହୁଛି ଚୁପ ଧରିଛି ରହୁଛି ନା ପାରେ ନେଲେ ଟିଭି ଟି ଛାଡ଼ବ ଭାଇ ହଁ ଶିବା ଟିଭି ଶିବା ଟିଭି ଛୋଟା ସା ବ୍ରେକ୍ ବାଦ ବୈଠ ଭାଇ କିଏ କହିଲା ତୁମେ ଯୋଇ ହଉ ତୁ
बादलु कहाँ ला फरसा जड़ बाबू
চল চল জলদি হ্যাঁ চল আসো ايه